ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ବନେଇବା ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ପିଠା, ଯେଉଁଟାକି ଏଣ୍ଡୁରି ପିଠା। ଚାଲନ୍ତୁ ଆମେମାନେ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଆମେ ପ୍ରଥମେ ଗୋଟେ ବାଉଲ୍ ଚୋପା ଛଡ଼ା ବିରି ନେବା, ଗୋଟେ ବାଉଲ୍ ସମାନ ପରିମାଣରେ ଅରୁଆ ଚାଉଳ ନେବା। ପିଠା ମଧ୍ୟରେ ଷ୍ଟଫିଂ ଦେବା ପାଇଁ ଆମେମାନେ ଛେନା, ନଡ଼ିଆ ଓ ଗୁଡ଼ ପୁର ନେବା। ଆବଶ୍ୟକ ଅନୁସାରେ ଲୁଣ ନେବା। ବହୁତ ଅଳ୍ପ ମାତ୍ରାରେ ଆମେମାନେ ଖାଇବା ସୋଡ଼ା ନେବା ଏବଂ ହଳଦୀ ପତ୍ର ନେବା। ଏଇ ନଡ଼ିଆ ଛେନା ପୁରଟି ବନେଇବା ବହୁତ ସହଜ। ମୁଁ ଏଟାକୁ ପୂର୍ବରୁ ବନେଇକି ରଖିଥିଲି। ଆପଣମାନେ ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ଗରମ କରିବେ। ସେଥିରେ କିଛି ପରିମାଣରେ, ଅଳ୍ପ ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି ପରିମାଣରେ ଗୁଡ଼ ନେବେ ଆଉ ସେଥିରେ ନଡ଼ିଆକୁ ପକେଇକି ଭଲ ଭାବରେ ଭାଜିଦେବେ। ଗୁଡ଼ ନଡ଼ିଆ ଭଲ ଭାବରେ ମିଶିଗଲା ପରେ ସେଥିରେ ଛେନାକୁ ହାତରେ ଚକଟି ଚକଟି ପକେଇଦେବେ। ସେଇ ସେଇ ସବୁ ମିଶ୍ରଣକୁ ଆପଣମାନେ ଭଲ ଭାବରେ ଭାଜି ହେଲେ ଆପଣ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେବେ। ଆପଣଙ୍କ ପୁର ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ 6ରୁ 8 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ସେଇଟା କେତେ ଭଲ ଭାବରେ ବିରି ଆଉ ଚାଉଳ ସମ୍ପୂର୍ଣ୍ଣ ଭାବରେ ବତୁରି ଯାଇଛି। ଚାଲନ୍ତୁ ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଏଇ ପିଠଉଟିକୁ ବେଶୀ ଚିକଣିଆ କରି ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଖଦଖଦଡ଼ିଆ ରଖିବେ, ଯାହାଫଳରେ କି ପିଠାଟା ବହୁତ ଭଲ ହେବ। ଚାଲନ୍ତୁ ଏବେ ଆମେ ପିଠାଟିକୁ ବସେଇବା। ସେଥିପାଇଁ ଆମେ ଗ୍ୟାସ୍ ଉପରେ ପ୍ରଥମେ ପାଣି ଜାଗାଟିକୁ ରଖିଦେବା। ଏବେ ଆମେ ପାଣିଟିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଏମିତି ଗୋଟେ ଘୋଡ଼ଣା ଘୋଡ଼େଇ ଦେବା। ଆପଣ ନିଜ ପାଖରେ ଯେଉଁ ବି ଚାଲିଥିବା ପାତ୍ର ଗୋଟେ ୟୁଜ୍ କରିବେ। ମୁଁ ଏଠି ଭାତ ଛଣାଟିକୁ ୟୁଜ୍ କରିଛି। ଆପଣ ନିଜ ସୁବିଧା ଅନୁସାରେ ଇଟଲି ଛାଞ୍ଚ ବି ୟୁଜ୍ କରିପାରିବେ। ମୋତେ ଏଇ ଏଇ ପ୍ରୋସେସଟା ସୁବିଧା ଲାଗେ ବୋଲି ମୁଁ ଏଇଟା ୟୁଜ୍ କରୁଛି। ଏବେ ଦେଖନ୍ତୁ, ପାଣିଟି ବହୁତ ଭଲ ଭାବରେ ଫୁଟି ଯାଇଛି। ଏବେ ଚାଲନ୍ତୁ ଆମେ ପିଠାଟିକୁ ପ୍ରସ୍ତୁତ କରି ୟା ଉପରେ ରଖିବା। ଏବେ ଆମେ ନେଇଥିବା ହଳଦୀ ପତ୍ରରେ ପିଠଉକୁ ଭଲ ଭାବରେ ଖେଳେଇ ଦେବା। ପିଠଉଟିକୁ ଭଲ ଭାବରେ ଖେଳେଇ ଦେଇ ତା ମଧ୍ୟରେ ଆମେ ଭାଜି ରଖିଥିବା ପୁରକୁ ଭର୍ତ୍ତି ଭର୍ତ୍ତି କରି ଭଲ ଭାବରେ ରଖି ଦେଇଦେବା। ଭଲ ଭାବରେ ଆସ୍ତେ ଆପଣ ଧୀରେ ସେ ପତ୍ରକୁ ଚାପିକି ତାକୁ ବାମ୍ଫ ଦେଇଥିବା ପାତ୍ର ଉପରେ ରଖିଦେବେ। ଏବେ ମୁଁ ଗୋଟେ ଉପରେ ଗୋଟେ ଆଠଟି ପିଠାକୁ ଲଦି ଦେଇଛି। ଏବେ ଆପଣ ଏମିତି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବେ ଏବଂ ପିଠାଟିକୁ ସିଝିବା ପାଇଁ ଛାଡ଼ିଦେବେ। ଏଇ ପିଠାଟିକୁ ଭଲ ଭାବରେ ହେବା ପାଇଁ 15ରୁ 20 ମିନିଟ୍ ସମୟ ଲାଗେ। ଆପଣ ସେତିକି ସମୟ ପାଇଁ ପିଠାଟିକୁ ସିଝିବା ପାଇଁ ଛାଡ଼ିଦେବେ। 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଦେଖିବା ଆମ ପିଠାଟି ପ୍ରସ୍ତୁତ ହେଇଛି କି ନାହିଁ। ଗୋଟେ କଣ୍ଟା ଚାମଚକୁ ପିଠାରେ ଭର୍ତ୍ତି କରନ୍ତୁ। ଯଦି କଣ୍ଟା ଚାମଚରେ ପିଠଉ ଲାଗୁଛି, ତାହେଲେ ପିଠାଟି ପ୍ରସ୍ତୁତ ହେଇନି। କିନ୍ତୁ ଦେଖନ୍ତୁ, ଆମ କଣ୍ଟା ଚାମଚରେ ପିଠଉ ଆଦୌ ଲାଗିନି, ମାନେ ପିଠାଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ପିଠାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପିଠାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆରେ ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ପିଠାଟି ବହୁତ ନରମ ହେଇଛି, କେତେ ଟେଷ୍ଟି ଦେଖାଯାଉଛି। ଆପଣମାନେ ଏମିତି ପିଠା ନିଜ ଘରେ ଅତି ସହଜରେ ପ୍ରସ୍ତୁତ କରିପାରିବେ ଏବଂ ନିଜ ଘର ଲୋକଙ୍କୁ ଖୁଆଇ ପାରିବେ। ଆପଣଙ୍କୁ ଯଦି ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.